ଏଇ କଣ ଭାବୁଛ? ଭାବୁଛି ଆଜି ପାଗକୁ ଦେଖି କ'ଣ ଖାଇବା ରାତିରେ। ସକାଳେ ମାଛ ଭଜା ପଖାଳ ଭାତ ଖାଇଥିଲ। ମାଛ ରାତିରେ ମୁଣ୍ଡ ଅଛି ନା? ହଁ କାମ କର ମୁଢ଼ି ଘାଣ୍ଟ କର। ମୁଢ଼ି ଘାଣ୍ଟ ମୁଁ ତମେ ଗୋଟେ କାମ କର, ତମେ ରେଡ଼ି କର, ଆଜି ମୁଁ ରୋଷେଇ କର। ତାହେଲେ ମୁଁ ମସଲା ରୋଷେଇ କରିବ ହେଲା। ଠିକ୍ ଅଛି, ଚାଲ ଚାଲ ଆସନ୍ତୁ ରୋଷେଇ କରିବା। କିଏ ରୋଷେଇ କରିବେ ଦେଖିବା। ଅଦା ରସୁଣ ପେଷ୍ଟ ଯାଇଛି। ମୋର କାମ ସରିଗଲା, ଏବେ ତାଙ୍କର କାମ ଷ୍ଟାର୍ଟ ହବ। ଲାଷ୍ଟ ଯୋଡ଼େଇଲେ ହଉ। ପିଆଜ ପଡ଼ିଲା, ଫ୍ରାଏ କରିବା। Let's continue. Feel the piano. Ready? Now. ପିଆଜ ବସେ ଦେଇଗଲେ ପିଆଜ ପଡ଼ିଗଲା ଲୋ। ଅଦା ରସୁଣ ଘାଣ୍ଟିଦେବା। ଏବେ ମସଲା ରେଡ଼ି। ମୁଢ଼ି ଘାଣ୍ଟ ପାଇଁ ମାଛ ପକାଇବା। ମାଛ ମୁଣ୍ଡ ଲାଞ୍ଜ ଆଉ ଗୋଟେ ପିସ୍ ମାଛ ଅଛି, ମିକ୍ସ କରିଦେବା। ରଖିଥିବା ଇଏ କ'ଣ ଘାଣ୍ଟ? ଖାଇକି ଆଜି କ'ଣ ରେଟିଂ ଦେବ? ରେଟିଂ କ'ଣ ନେବି? ଭୋକରେ ପେଟରେ ବିଲେଇ ମୂଷା ସବୁ ଦୌଡ଼ିଲେଣି, ତମ ଜଣା ପଡ଼ୁନି। ଜଲ୍ଦି ଜଲ୍ଦି ରୋଷେଇ କର। ହେଇଗଲା ତ ଝାଳ ନାଳ ଠିକ ଏଟା କପଡ଼ା। ଏବେ ମିକ୍ସ ହେଇଗଲା। ଏବେ ଟିକେ ପକେଇଦେବା ଗରମ ମସଲା ପାଇଁ ଟିକେ ମେଥି ପତ୍ର ମିକ୍ସ କରିକି ପକେଇଦେବା। ଖାଇବା। କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖନ୍ତୁ। ସାଲାଡ଼, କାକୁଡ଼ି ଟମାଟୋ ସାଲାଡ଼, ପୋଟଳ ଆଳୁ ଭଜା, ଇଏ ମାଛ ମୁଢ଼ି ଘାଣ୍ଟ। ଆଉ ଖାଅ, ମତେ ଗୋଟେ ଖୋଇଦିଅ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ। ତମେ ଖାଅ ଆଗେ, ପଛରେ ଲାଇକ୍ କମେଣ୍ଟ କଥା ପଚାରିବ। ମୋ ସାଙ୍ଗମାନଙ୍କର ମତ ନିହାତି ଦରକାର। ତମ ହାତର ଟେଷ୍ଟ କେବଳ ମୁଁ ଖାଇଛି ନା, ମୁଁ ଜାଣିଛି ତାର ଟେଷ୍ଟ କ'ଣ। ଏଇଭଳିଆ ରେସିପି ବନେଇକରି ଖାଆନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି ନା କ'ଣ। ଥରେ ଟେଷ୍ଟ କର, ତାପରେ ଜାଣିବ।